ନିଆଳି ପୋଖରୀ ଗାଁରେ ରାଜନୈତିକ ହିଂସାକାଣ୍ଡ ବିଜେପି ସମର୍ଥକଙ୍କୁ ଘରୁ ଡାକି ନେଇ ମାଡ଼ ମରାଯାଇଥିବା ଅଭିଯୋଗ ଆକ୍ରମଣରେ ଜଣେ ନାବାଳିକାଙ୍କ ସମେତ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଗୁରୁତରଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଆକ୍ରମଣ କରିଥିବା ଲୋକଙ୍କ ସହ ନିଆଳିର ଜଣେ ବଡ଼ ନେତାଙ୍କର ସମର୍ଥନ ରହିଛି ତେଣୁ ପୋଲିସ ଜାଣିଶୁଣି ଆକ୍ରମଣକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି ତେବେ ସୁରକ୍ଷା ଦୃଷ୍ଟିରୁ ନିଆଳି ଥାନା ପକ୍ଷରୁ ପୋଖରୀ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।